ଧରାକୋଟ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ପୂର୍ବତନ ପ୍ରଧାନ ଶିକ୍ଷକ ତଥା ସାମ୍ବାଦିକ ହୃଦାନନ୍ଦ ଜେନାଙ୍କର ପିତା ରଘୁନାଥ ଜେନାଙ୍କର ରବିବାର ମଧ୍ୟରାତ୍ର ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସ୍ୱର୍ଗତ ଜେନା ତାଙ୍କର ଶିକ୍ଷକତା ଜୀବନ କାଳ ମଧ୍ୟରେ ପାତ୍ରପୁର ବ୍ଲକର କୁମୁଲିନ୍ସି ଗୁଡ଼ିପଦର ମୁଣ୍ଡମରାଇ ବାହାରପୁର ଭାଲିଆପଲ୍ଲୀ ଓ ରୋଗୁମ ଗ୍ରାମରେ ଶିକ୍ଷକତା କରି ବେଶ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କରି ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶବଦ୍ୱାର ନିକଟରେ ଉପସ୍ଥିତ ରହିଥିଲେ। ଋଷିକୁଲ୍ୟା ନଦୀରେ ଉତ୍ତରବାଙ୍ଗରେ ତାଙ୍କର ଶେଷକୃତ୍ୟ ଶୋକକୂଳ ପରିବେଶ ଭିତରେ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।